শুভ সকাল আজ আমি পড়া অষ্টম শ্রেণী সাহিত্য বহি আম ভাষা আম সাহিত্যর এক ভ্রমণ কাহিনী সুন্দর ভ্রমণ কাহিনী কানাডা দর্শন যাহার লেখক হচ্ছেন বিশ্বকেশ ত্রিপাঠী তবে বিশ্বকেশ ত্রিপাঠী হচ্ছেন জনে প্রসিদ্ধ লেখক গোবিন্দ ত্রিপাঠীঙ্কর পুত্র নিজের সে জনে দক্ষ প্রশাসক এবং নিজের সরকারি চাকরি অবসরের অনেক স্থান ভ্রমণ করেছেন এবং তাঁক ভ্রমণ জনিত অনুভূতি সে সাহিত্যর রূপ দিয়েছেন তবে আজ আমি তাঁকর যে প্রবন্ধটি পড়া তাহা এক ভ্রমণ কাহিনী সে কানাডা যাইছেন এবং কানাডা দর্শন করি সেঠু যাহা সবু অনুভূতি সাউটিছেন তাহা সেই কাহিনীতে উপস্থাপন করেছেন তবে আরম্ভ করিবা প্রবন্ধ কানাডা দর্শন কানাডা ভূখণ্ডক ইউরোপীয় মানে প্রবেশ করে বসতি করিবার বহু পূর্বর সেঠার অনেক প্রকার অধিবাসী বসতি করুলে তবে প্রাবন্ধিক যেতবে যাইছেন কানাডা কানাডা যাই সে কানাডা সম্পর্কের অনেক তথ্য সংগ্রহ করেছেন যেমনি সাধারণত আমি কুয়াড়ে বুলবা গেলে সে অঞ্চলের সবু তথ্য সংগ্রহ করা ভাল লাগে আমি তথ্য সংগ্রহ করু সে জায়গা বিষয়ে জাঁ হল ঠিক সেমতি যেতবে বিশ্বকেশ ত্রিপাঠী যাইছেন কানাডা কানাডা বিষয়ে সে অনেক তথ্য সংগ্রহ করেছেন সে কোন তথ্য সংগ্রহ করছেন না কানাডা ভূখণ্ডক ইউরোপীয় মানে প্রবেশ করে বসতি করিবার বহু পূর্বর সেঠার অনেক প্রকার অধিবাসী বসতি করুলে তা মানে কানাডার ইউরোপীয় মানে প্রবেশ করেছেন ইউরোপর লোক মানে প্রবেশ করে রয়েছেন কিন্তু সেমানে প্রবেশ করা পূর্বর সেটি অনেক অধিবাসী আগরু রহুলে প্রায় 40,000 বর্ষ পূর্বে এই অধিবাসী মানে সাইবেরিয়া দেশর বেরিং স্ট্রেট বাটে কানাডা প্রবেশ করে হল তবে কেবল অল্প দিনর কথা নুহে অনেক তথ্য সে সংগ্রহ করছেন 40,000 বর্ষ তলে কানাডার কোণ সবু লা সে সম্পর্কের মধ্যে সে তথ্য সংগ্রহ করেছেন হল সে কোচেন যে 40,000 বর্ষ পূর্বে এই অধিবাসী মানে কানাডার ইউরোপীয় লোক মানে সেটি প্রবেশ করেছেন কিন্তু তাঁক পূর্বর সেটি যে অধিবাসী রহুলে সেমানে কোঠু আসলে না সেমানে সাইবেরিয়া দেশর আসলে বেরিং স্ট্রেট দেইকি সেমানে কানাডার প্রবেশ করেছিলেন হল 40,000 বর্ষ পূর্বে অনেক বর্ষ ধরে সেমানক ভিতর কিছু অধিবাসী দক্ষিণকু যাই আমেরিকা মহাদেশর বিভিন্ন প্রান্তরে বসতি করিবাকু লাগিলে হল তারপরে অনেক বর্ষ ধরে সেমানে সেটি রহিলে সে অধিবাসী মানে তারপরে সেমানক ভিতর কিছু অধিবাসী কোন কলে না দক্ষিণকু যাইকি আমেরিকা মহাদেশ চালিগলে আমেরিকা মহাদেশ যাই সেটি বিভিন্ন প্রান্তরে বসতি করিবাকু লাগিলে তবে প্রায় 12,000 বর্ষ পূর্ব বেলকু সেমানে উত্তর পূর্ব আমেরিকা মহাদেশরে পৌঁছি সেঠারে রহিবাকু আরম্ভ করেছিলে তবে প্রায় 12,000 বর্ষ পূর্বে কোন বেলকু কোন হেতিলা না সেমানে কোন কলে না উত্তর পূর্ব আমেরিকা মহাদেশকু গলে উত্তর পূর্ব আমেরিকা মহাদেশরে পৌঁছি সেটি রহিবাকু সেমানে আরম্ভ করে দেইথিলে এই মানে হেলে আমেরিকা মহাদেশর অধিবাসী তবে আমেরিকার অধিবাসী হচ্ছেন কেউ মানে এই মানে এই যে কানাডার বহু পূর্বর 40,000 বর্ষ পূর্বে যে লোক মানে আসলে অধিবাসী মানে সাইবেরিয়ার সে কানাডার রহলে কানাডার কিছু বর্ষ রহিলা পরে সে ধীরে ধীরে আমেরিকা মহাদেশক চালিগলে সে কিছু তবে সেই মানে হি হচ্ছেন আমেরিকার প্রকৃত অধিবাসী বা আদিবাসী যাহা ইউরোপীয় মানে আদিম অধিবাসী বলে কহতি হল ইউরোপীয় মানে আমেরিকার এই লোক আদিম অধিবাসী বলে কহতি ভারতর আদিবাসী মানে এইপরি ভাবে ভারতের বসবাস করুলে আর্য মানে ভারত বর্ষের প্রবেশ করা বহু পূর্বর তুমি জাঁথিব ভারতের আর্য মানে প্রবেশ করে দক্ষিণ সরি উত্তর উত্তর ভারত দিয়ে আর্য মানে প্রবেশ করে ভারতের তবে তাঁকর বহু পূর্বর ভারতের আদিম অধিবাসী মানে বসবাস করুলে বা বা আদিবাসী মানে ভারতের আদিবাসী মানে তবে ভারতের কেউ মানে অনুপ্রবেশ করে না আর্য মানে আর্য মানক পূর্বর বহু পূর্বর ভারতের আদিম অধিবাসী মানে বসবাস করুলে আমেরিকা মহাদেশর আদিবাসী মানে ভিন্ন ভিন্ন জাতীয় উপজাতির লে আমেরিকা মহাদেশর যে আদিবাসী মানে
ଯେମିତି ଆମ ଦେଶର ଆଦିବାସୀମାନେ ବହୁତ ଜାତିର ଅଛନ୍ତି, ଅନେକ ଉପଜାତିର ଅଛନ୍ତି, ସେମିତି ଆମେରିକା ମହାଦେଶର ବି ଆଦିବାସୀମାନେ ଅନେକ ଜାତି ଅନେକ ଉପଜାତିର ଅଟନ୍ତି। ସେମାନଙ୍କ ଭିତରେ ଅନେକ ପ୍ରକାରର ବିଭିନ୍ନତା ଥିଲା। ଯଦିଓ ୟୁରୋପୀୟମାନେ ଏ ସବୁ ପ୍ରକାରର ଆଦିବାସୀଙ୍କୁ ଭାରତୀୟ ଆଦିମ ଅଧିବାସୀ ବୋଲି ଭାବୁଥିଲେ, ହେଲା, ତେବେ ସେମାନଙ୍କ ଭିତରେ ଅନେକ ପ୍ରକାରର ବିଭିନ୍ନତା ଥିଲା, ହେଲା, କିନ୍ତୁ ୟୁରୋପୀୟମାନେ ସବୁ ପ୍ରକାରର ଆଦିବାସୀଙ୍କୁ ଭାରତୀୟ ଆଦିମ ଅଧିବାସୀ ବୋଲି ଭାବୁଥିଲେ ବୋଲି କହୁଥିଲେ। ଯେପରି ଆମ ଦେଶର ଆଦିବାସୀମାନେ ସାନ୍ତାଳ ହୁଅନ୍ତୁ, କନ୍ଧ ହୁଅନ୍ତୁ, କୋହ୍ଲ ହୁଅନ୍ତୁ ବା ନାଗା ହୁଅନ୍ତୁ, ମିଜ ହୁଅନ୍ତୁ, ବୋଡ଼ୋ ହୁଅନ୍ତୁ, ଆମେ ସମସ୍ତଙ୍କୁ ଆଦିବାସୀ ବା ସିଡ୍ୟୁଲ୍ ଟ୍ରାଇବ୍ ବୋଲି କହୁ। ନା ନାଇଁ, ଆଦିବାସୀରେ ଆଉ ଉପଜାତିମାନଙ୍କୁ ଆମେ ଅଲଗା ଅଲଗା କହୁ କି କହୁନା, ସମସ୍ତଙ୍କୁ ଆମେ ସିଡ୍ୟୁଲ୍ ଟ୍ରାଇବ୍ ହିଁ କହୁଛେ, ଏସ୍ଟି ବୋଲି କହୁଛେ। ପଞ୍ଚଦଶ ଶତାବ୍ଦୀରେ ପ୍ରଥମ କରି ୟୁରୋପୀୟମାନେ ଉତ୍ତର ଆମେରିକା ମହାଦେଶରେ ପ୍ରବେଶ କରିଥିଲେ। ତେବେ ପଞ୍ଚଦଶ ଶତାବ୍ଦୀରେ କ'ଣ ହେଇଥିଲା ନା, ପ୍ରଥମ କରି ୟୁରୋପୀୟମାନେ ଉତ୍ତର ଆମେରିକା ମହାଦେଶରେ ପ୍ରବେଶ କଲେ। ତାପରେ କ'ଣ ହେଲା, ଫଳରେ କାଳକ୍ରମେ ଫରାସୀମାନେ କାନାଡ଼ାରେ ବେଶୀ ସଂଖ୍ୟାରେ ପ୍ରବେଶ କରିଥିଲେ, ଯେପରି ଇଂରେଜମାନେ ଆମେରିକାରେ ପ୍ରବେଶ କରିଥିଲେ। ଯେମିତି ଇଂରେଜମାନେ ଆମେରିକାରେ ପ୍ରବେଶ କଲେ, ସେମିତି କାଳକ୍ରମେ ଯେମିତି ଇଂରେଜମାନେ ଆମେରିକାରେ ପ୍ରବେଶ କଲେ, ସେମିତି କାଳକ୍ରମେ କ'ଣ ହେଲା ନା, ସ୍ପେନ୍ର ଲୋକମାନେ କାଳକ୍ରମେ ଫରାସୀମାନେ କାନାଡ଼ାରେ ବେଶୀ ସଂଖ୍ୟାରେ ପ୍ରବେଶ କଲେ, ହେଲା, ଫରାସୀମାନେ, ତାପରେ କାନାଡ଼ାରେ କାଳକ୍ରମେ ଫରାସୀମାନେ ଆସିକି ରହିଲେ, ହେଲା। ପ୍ରାୟ ସବୁ ଦେଶରେ ଅନ୍ୟ ଦେଶର ଲୋକମାନେ ଆସି ରହିଛନ୍ତି ଆଗକାଳରେ, ସେମିତି ଫରାସୀମାନେ କାନାଡ଼ାରେ ବେଶୀ ସଂଖ୍ୟାରେ ଆସିକି ରହିଲେ, ଯେମିତି ଇଂରେଜମାନେ ଆସିକି ଆମେରିକାରେ ରହିଲେ। ଏହା ଛଡ଼ା ସ୍ପେନ୍ର ଲୋକମାନେ ବି ଅନେକ ସଂଖ୍ୟାରେ ଆମେରିକାରେ ପ୍ରବେଶ କରିଥିଲେ, ସ୍ପେନ୍ର ଲୋକମାନେ ବି ଆସିକି ଆମେରିକାରେ ଅନେକ ସଂଖ୍ୟାରେ ପ୍ରବେଶ କଲେ। ତେବେ କାନାଡ଼ା ଓ ଆମେରିକା ଉପରେ ରାଜୁତି କରିବା ଉଦ୍ଦେଶ୍ୟରେ ସ୍ପେନ୍ ଓ ଫ୍ରାନ୍ସ ସାଙ୍ଗରେ ଇଂରେଜଙ୍କର ଲଢ଼େଇ ହୋଇଥିଲା, ହେଲା। ତେବେ କାନାଡ଼ା ଆଉ ଆମେରିକାରେ ଯେହେତୁ ଅନ୍ୟ ଦେଶର ଲୋକମାନେ ଆସିକି ବସବାସ କଲେ, ସେମାନେ ଚାହିଁଲେ ତାଙ୍କ ଉପରେ ରାଜୁତି କରିବା ପାଇଁ, ତାଙ୍କ ଉପରେ ଶାସନ କରିବା ପାଇଁ ଚାହିଁଲେ। କେଉଁମାନେ ନା, ସ୍ପେନ୍ ଓ ଫ୍ରାନ୍ସ ସାଙ୍ଗରେ ଇଂରେଜମାନଙ୍କର ଲଢ଼େଇ ହେଲା। ସ୍ପେନ୍ ଆଉ ଫ୍ରାନ୍ସ ସେମାନେ ଚାହିଁଲେ ତାଙ୍କ ଉପରେ ରାଜୁତି କରିବା ପାଇଁ, ଇଂରେଜମାନେ ବି ଚାହିଁଲେ ତାଙ୍କ ଉପରେ ରାଜୁତି କରିବା ପାଇଁ। ତେଣୁ ସ୍ପେନ୍, ଫ୍ରାନ୍ସ ଏବଂ ଇଂରେଜ ଏହାଙ୍କ ଭିତରେ ଲଢ଼େଇ ହେଲା ଓ ଇଂରେଜମାନେ ଜୟଯୁକ୍ତ ହେଲେ। ସେଠୁ ଇଂରେଜମାନେ ଜିତିଲେ, ସ୍ପେନ୍ ଆଉ ଫ୍ରାନ୍ସ ସହିତ ଯୁଦ୍ଧ କରି ଇଂରେଜମାନେ ଜିତିଲେ। ଇଂରେଜମାନେ ଜିତିଲା ପରେ କ'ଣ ହେଲା ନା, ଶେଷରେ 1763 ପ୍ୟାରିସ୍ ଚୁକ୍ତି ଦ୍ୱାରା ଇଂରେଜଙ୍କ ଆଧିପତ୍ୟକୁ ସ୍ପେନ୍ ଓ ଫ୍ରାନ୍ସ ମାନିଯିବାକୁ ବାଧ୍ୟ ହୋଇଥିଲେ। ତ ଶେଷରେ କ'ଣ ହେଲା ନା, 1763 ପ୍ୟାରିସ୍ ଚୁକ୍ତି ଦ୍ୱାରା କ'ଣ ହେଲା ନା, ଇଂରେଜଙ୍କ ଆଧିପତ୍ୟକୁ ସ୍ପେନ୍ ଆଉ ଫ୍ରାନ୍ସ ମାନିବାକୁ ବାଧ୍ୟ ହେଲେ, କାରଣ ସେମାନେ ହାରିଲେ। ସେତେବେଳେ ସିଷ୍ଟମ୍ ସେୟା ଥିଲା, ଯେଉଁ ଦେଶ ହାରୁଥିଲା ସେମାନେ ଚୁକ୍ତିପତ୍ର ସ୍ୱାକ୍ଷରିତ କରିକି ତାଙ୍କ ଅଧୀନକୁ ଚାଲିଯାଉଥିଲେ, ଯେଉଁ ରାଜା ଜିତୁଥିଲେ ତାଙ୍କ ଅଧୀନକୁ ଚାଲିଯାଉଥିଲେ। ତେବେ ଇଂରେଜମାନେ ଜିତିଲେ, ତେବେ ଇଂରେଜମାନଙ୍କ ଅଧୀନକୁ ଆଧିପତ୍ୟକୁ ସ୍ପେନ୍ ଆଉ ଫ୍ରାନ୍ସ ମାନିନେବାକୁ ବାଧ୍ୟ ହେଲେ। ସେହିଦିନରୁ କାନାଡ଼ା ଓ ଆମେରିକା ଇଂରେଜଙ୍କର ସାମ୍ରାଜ୍ୟ ହୋଇ ରହିଲା। ତାପରେ କାନାଡ଼ା ଆଉ ଆମେରିକା ଦୁଇଟା ଯାକ ଇଂରେଜମାନଙ୍କ ଅଧୀନକୁ ଚାଲି ଆସିଲା, ହେଲା। ତେବେ ସେଠି କାନାଡ଼ା ଆଉ ଆମେରିକାରେ ସ୍ପେନ୍ ଆଉ ଫ୍ରାନ୍ସରୁ ବହୁ ଲୋକ ଆସିକି ବସବାସ କଲେ। ତାପରେ ଧୀରେ ଧୀରେ ଇଂରେଜମାନେ ଆସିଲେ, ତେବେ ସେମାନେ ଆଧିପତ୍ୟ ବିସ୍ତାର କରିବାକୁ ଚାହିଁଲେ। ସ୍ପେନ୍ ଆଉ ଫ୍ରାନ୍ସ ଏମାନଙ୍କର ଯୁଦ୍ଧ ହେଲା ଇଂରେଜମାନଙ୍କ ସହିତ, ଏବଂ ଇଂରେଜମାନେ ସେଥିରେ ଜିତିଲେ। ଜିତିଲାଠୁ କ'ଣ ହେଲା ନା, ସ୍ପେନ୍ ଆଉ ଫ୍ରାନ୍ସ ଏମାନେ ତାଙ୍କ ସର୍ତ୍ତ ମାନିନେବାକୁ ବାଧ୍ୟ ହେଲେ, ହେଲା। ତାପରେ ଧୀରେ ଧୀରେ କାନାଡ଼ା ଆଉ ଆମେରିକା ଦୁଇଟା ଯାକ ଇଂରେଜମାନଙ୍କ ଅଧୀନକୁ ଆସିଗଲା, ହେଲା। ଏଇଠୁ ହିଁ ଇଂରେଜମାନଙ୍କର ସମଗ୍ର ବିଶ୍ୱକୁ ଜୟଯାତ୍ରା କରିବାର ଯାତ୍ରା ଆରମ୍ଭ ହୋଇଥିଲା, ହେଲା। ଇଂରେଜମାନେ ସେଠୁ କାନାଡ଼ା ଆଉ ଆମେରିକା ଇଂରେଜଙ୍କର ସାମ୍ରାଜ୍ୟ ହୋଇ ରହିଥିଲା। କାନାଡ଼ା ଆଉ ଆମେରିକା ଇଂରେଜମାନଙ୍କର ସାମ୍ରାଜ୍ୟରେ ମିଶିଗଲା। 1771 ଆମେରିକାର ଇଂରେଜମାନେ ଇଂରେଜ ସରକାର ବିରୋଧରେ ବିଦ୍ରୋହ ଘୋଷଣା କରି 1776 ଆମେରିକାରେ ଇଂରେଜ ଶାସନର ଅବସାନ କରାଇଥିଲେ, ହେଲା। ତେବେ ଆମେରିକା ଲୋକମାନେ ମଧ୍ୟ ବହୁତ ଶକ୍ତିଶାଳୀ ଥିଲେ, ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ, ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କଲେ କରି 1776 ଆମେରିକାରେ ଇଂରେଜ ଶାସନର ଅବସାନ ଘଟିଲା, ଇଂରେଜ ଶାସନର ପତନ ହେଲା, ହେଲା। ଆମ ଦେଶରେ ଆମେମାନେ ମଧ୍ୟ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ, ସଂଗ୍ରାମ କରିଥିଲେ, ଆନ୍ଦୋଳନ କରିଥିଲେ, କିନ୍ତୁ ଆମକୁ 150 ବର୍ଷ ଲାଗିଗଲା, 150 ବର୍ଷ 200 ବର୍ଷ ପାଖାପାଖି 200 ବର୍ଷ
ସେମାନେ ଆମ ଉପରେ ଅତ୍ୟାଚାର କଲେ, ତାପରେ ଆମକୁ ସ୍ୱାଧୀନତା ମିଳିଥିଲା। କିନ୍ତୁ ଆମେରିକାର ଲୋକମାନେ, ଆମେରିକୀୟମାନେ ସେମାନେ କ'ଣ କଲେ ନା, 1771ରେ ଆମେରିକୀୟ ବିପ୍ଳବ ଆରମ୍ଭ ହେଲା। 1763ରେ ସେମାନେ ଆମେରିକା ଅଧିକାର କଲେ, ଇଂରେଜମାନେ ଆମେରିକା ଅଧିକାର କଲେ 1763ରେ। କିନ୍ତୁ 1776ରେ ସେମାନେ ଇଂରେଜ ଶାସନର ପତନ ଘଟିଲେ। ମାତ୍ର ତେର ବର୍ଷ ଭିତରେ ଆମେରିକାରେ ଇଂରେଜ ଶାସନର ପତନ ଘଟିଲା। ଏହି ବିଦ୍ରୋହ ଇଂରେଜମାନଙ୍କ ଆମନ୍ତ୍ରଣ ସତ୍ତ୍ୱେ କାନାଡ଼ାର ଫରାସୀ ଲୋକମାନେ ସେ ବିଦ୍ରୋହରେ ଯୋଗ ଦେଇନଥିଲେ। ହେଲା, ଇଂରେଜମାନେ କାନାଡ଼ାର ଫରାସୀମାନଙ୍କୁ ସାହାଯ୍ୟ ଲୋଡ଼ିଲେ, କିନ୍ତୁ କାନାଡ଼ାର ଲୋକମାନେ ତାଙ୍କୁ ସାହାଯ୍ୟ କଲେ ନାହିଁ। ହେଲା, ଯୋଗ ଦେଇନଥିଲେ କି କାନାଡ଼ାରେ ଇଂରେଜ ଶାସନ ବିରୋଧରେ କୌଣସି ପଦକ୍ଷେପ ବି ନେଇନଥିଲେ। କାନାଡ଼ାରେ କ'ଣ ହେଇଥିଲା, ଇଂରେଜମାନେ କାନାଡ଼ା ଏବଂ ଆମେରିକା ଉପରେ ଆଧିପତ୍ୟ ବିସ୍ତାର କଲେ। ହେଲା, ତାକୁ ଆମେରିକାକୁ ଏବଂ କାନାଡ଼ାକୁ ନିଜ ଶାସନର ଅଧିକାରକୁ ନେଲେ। କିନ୍ତୁ ଆମେରିକାରେ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ ଘୋଷଣା ହୋଇଗଲା। ହେଲା, ଆମେରିକୀୟମାନେ ଇଂରେଜମାନଙ୍କୁ ବିରୋଧ କରିକି ବିଦ୍ରୋହ ଘୋଷଣା କଲେ। ତେବେ ଏଇ ବିରୋଧରେ, ଏଇ ଯୁଦ୍ଧରେ ବା ଏଇ ସଂଗ୍ରାମରେ ଇଂରେଜମାନେ କାନାଡ଼ାର ସାହାଯ୍ୟ ମାଗିଲେ, କିନ୍ତୁ କାନାଡ଼ାର ଲୋକମାନେ ଇଂରେଜମାନଙ୍କୁ କୌଣସି ସାହାଯ୍ୟ କଲେ ନାହିଁ, କିମ୍ବା ସେମାନେ ନିଜେ ବି ଇଂରେଜମାନଙ୍କ ବିରୁଦ୍ଧରେ କୌଣସି ସ୍ୱର ଉତ୍ତୋଳନ କରୁନଥିଲେ। ହେଲା, ନା ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ନା ସେମାନେ ଇଂରେଜମାନଙ୍କୁ ସାହାଯ୍ୟ ବି କରୁଥିଲେ, ହେଲା, କାନାଡ଼ାର ଲୋକମାନେ। ତେବେ କ'ଣ ହେଇଥିଲା ନା, ଏହି ଫରାସୀମାନେ ବରଂ ଇଂରେଜ ଶାସନକୁ ଅନୁମୋଦନ ଦେଇ କାନାଡ଼ାରେ ତାଙ୍କ ହାତ ସୁଦୃଢ଼ କରିଥିଲେ। ହେଲା, ବରଂ ସେମାନେ ଚାହୁଁଥିଲେ ଇଂରେଜମାନେ ଆମକୁ ଶାସନ କରନ୍ତୁ। ହେଲା, କାନାଡ଼ାର ଲୋକମାନେ, ସେମାନେ ଫରାସୀମାନେ ଚାହୁଁଥିଲେ ବରଂ ଇଂରେଜମାନେ ଆମ ଦେଶକୁ ଶାସନ କରନ୍ତୁ। ହେଲା, ଏହି କାରଣରୁ କାନାଡ଼ାରେ ଇଂରେଜ ଶାସନ 20ଶ ଶତାବ୍ଦୀ ପର୍ଯ୍ୟନ୍ତ ବିନା କୌଣସି ବାଧାବିଘ୍ନରେ ଚାଲୁ ରହିଲା। ତେଣୁ ସେଠି କିଛି ଇଂରେଜମାନଙ୍କୁ କିଛି ଅସୁବିଧା ହେଲାନି, କାରଣ କାନାଡ଼ାର ଲୋକମାନେ ଚାହୁଁଥିଲେ ଯେ ଇଂରେଜମାନେ ତାଙ୍କୁ ଶାସନ କରନ୍ତୁ। ହେଲା, ତେଣୁ ଆଉ କାହିଁକି ଚାହୁଁଥିଲେ ସେଟା ଆମେ ଆଗକୁ ପଢ଼ିବା। ହେଲା, ଚାହୁଁଥିଲେ, ତେଣୁ ସେଥିପାଇଁ ତାଙ୍କୁ ଆଉ କିଛି ବାଧାବିଘ୍ନ ଆସିଲା ନାହିଁ। ଇଂରେଜମାନେ ନିର୍ଦ୍ୱନ୍ଦ୍ୱରେ କାନାଡ଼ାରେ ଶାସନ କଲେ, କିନ୍ତୁ ଆମେରିକାରେ ପାରିଲେ ନାହିଁ। ଯଦିଓ 18ଶ ଶତାବ୍ଦୀରୁ ତାଙ୍କ ଶାସନ ଆମେରିକାରୁ ବିତାଡ଼ିତ ହୋଇଯାଇଥିଲା। ହେଲା, 18ଶ ଶତାବ୍ଦୀରୁ 1776 ଆମେରିକାରୁ ଇଂରେଜମାନେ ବିତାଡ଼ିତ ହେଲେ, ଇଂରେଜମାନଙ୍କୁ, ଆମେରିକୀୟମାନେ ଇଂରେଜମାନଙ୍କୁ ତଡ଼ିଦେଲେ। ହେଲା, ତଥାପି ସେମାନେ କାନାଡ଼ା କିନ୍ତୁ ଛାଡ଼ିନଥିଲେ। କାନାଡ଼ାରେ ଇଂରେଜ ଶାସନ ଚାଲୁ ରହିଲା, ଇଂରେଜମାନେ ଆମେରିକାରୁ ବିତାଡ଼ିତ ହେଲେ। ତାପରେ ଇଂରେଜ ଶାସନ କବଳରୁ ମୁକ୍ତ ହେବାକୁ ଆମେରିକାର ଇଂରେଜ ବାସିନ୍ଦାମାନଙ୍କୁ ଇଂରେଜ ଶାସକଙ୍କ ବିରୋଧରେ ରକ୍ତାକ୍ତ ବିପ୍ଳବ ଓ ଯୁଦ୍ଧ କରିବାକୁ ପଡ଼ିଥିଲା। ହେଲା, ତେବେ ଇଂରେଜ ଶାସନ କବଳରୁ ମୁକ୍ତ ହେବାକୁ ଆମେରିକାର ଇଂରେଜ ବାସିନ୍ଦାମାନଙ୍କୁ ଇଂରେଜ ଶାସକଙ୍କ ବିରୋଧରେ ରକ୍ତାକ୍ତ ବିପ୍ଳବ ଯୁଦ୍ଧ କରିବାକୁ ପଡ଼ିଲା। ତେବେ ଆମେରିକାରେ ଅଲରେଡ଼ି ଯେଉଁମାନେ ବସବାସ କରିଥିଲେ ଇଂରେଜମାନେ, ସେମାନେ ଚାହୁଁଥିଲେ ଆମେରିକାରେ ବସବାସ କରିବା ପାଇଁ। ସେମାନେ ଏଇ ଯେଉଁ ଇଂରେଜମାନେ ତାଙ୍କୁ ଅଧୀନରେ ରଖିବାକୁ ଚାହୁଁଥିଲେ, ସେମାନେ ତାଙ୍କୁ ଆଦୌ କ'ଣ ତାଙ୍କ ମାନେ ତାଙ୍କ ସହିତ ବି ତାଙ୍କର ବିପ୍ଳବ ହୋଇଥିଲା, ସେମାନେ ତାଙ୍କ ସହିତ ମିଶିବାକୁ ଚାହୁଁନଥିଲେ। କିଛି ଇଂରେଜ ଆମେରିକାରେ ରହୁଥିଲେ, କିନ୍ତୁ ସେମାନେ ସେଠିକାର ବାସିନ୍ଦା ହୋଇ ରହିବାକୁ ଚାହୁଁଥିଲେ। ହେଲା, ତେଣୁ ଇଂରେଜ ବାସିନ୍ଦାମାନଙ୍କୁ ଇଂରେଜ ଶାସକଙ୍କ ବିରୁଦ୍ଧରେ ଲଢ଼େଇ ବି କରିବାକୁ ପଡ଼ିଲା। ସେମାନେ ବାଧ୍ୟ ହୋଇକି ତାଙ୍କୁ, ସେମାନେ ନିଜେ ଇଂରେଜ ହେଲା, କିନ୍ତୁ ଅନେକ ଦିନରୁ ସେଇଠି ଆମେରିକାରେ ବସବାସ କରୁଥିବାରୁ ସେମାନେ ଆମେରିକାକୁ ନିଜର ମାତୃଭୂମି ବୋଲି ମାନି ନେଇଥିଲେ। ହେଲା, ତେଣୁ ସେମାନେ ଚାହୁଁନଥିଲେ ଇଂରେଜମାନେ ତାଙ୍କୁ ଶାସନ କରନ୍ତୁ। ତେଣୁ ଇଂରେଜମାନଙ୍କ ବିରୁଦ୍ଧରେ ସେମାନଙ୍କର ବି ଲଢ଼େଇ ହୋଇଥିଲା, ଯୁଦ୍ଧ, ରକ୍ତାକ୍ତ ଯୁଦ୍ଧ ହୋଇଥିଲା। ମାତ୍ର କାନାଡ଼ାର ଫରାସୀ ବାସିନ୍ଦାମାନେ ଇଂରେଜମାନଙ୍କୁ ସ୍ୱାଧୀନତା ପାଇବାକୁ କେବେ ବି ବିପ୍ଳବ କରିନଥିଲେ କି ସ୍ୱର ଉତ୍ତୋଳନ କରିନଥିଲେ। ହେଲା, ଆମେରିକାରେ ଆଗରୁ, ଇଂରେଜ ଶାସନ ପୂର୍ବରୁ, ଅନେକ ଆଗରୁ ଅନେକ ଇଂରେଜ ଆସିକି ଆମେରିକାରେ ରହିଥିଲେ, ଅନେକ ଫରାସୀ ଆସିକି କେଉଁଠି ରହିଥିଲେ, କାନାଡ଼ାରେ ରହିଥିଲେ। ତେବେ ଆମେରିକାର ଇଂରେଜମାନେ, ଇଂରେଜମାନେ ଲଣ୍ଡନର ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲେ, କିନ୍ତୁ କାନାଡ଼ାର ଫରାସୀମାନେ ଇଂରେଜମାନଙ୍କ ବିରୁଦ୍ଧରେ କିଛି ସ୍ୱର ଉତ୍ତୋଳନ କଲେ ନାହିଁ। ହେଲା, ସେମାନେ ଇଂରେଜ ଶାସନର ସପକ୍ଷରେ ଥିଲେ। କାନାଡ଼ାର ଲୋକମାନେ ବା କାନାଡ଼ାରେ ପରେ ବସବାସ କରିଥିବା ଫରାସୀମାନେ, ସେମାନେ ଇଂରେଜ ଶାସନର ସପକ୍ଷରେ ଥିଲେ। ହେଲା, ମାତ୍ର ଇଂରେଜ ଶାସକ କାନାଡ଼ାରେ ନିଜର ଶାସନ ଚଳାଇ ପାରିଲେ ନାହିଁ। ହେଲା, ସେଠି କ'ଣ ହେଇଛି, ଏଠି ଇଂରେଜମାନେ ଆମେରିକାରେ ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଥିଲେ, କିନ୍ତୁ ଆମେରିକା
ତାହା ଚାହୁଁନଥିଲା ତେଣୁ ଆମେରିକା ତାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ବାହାର କରିଦେଇଥିଲା ଏପଟେ କାନାଡ଼ାରେ କ'ଣ ହେଉଥିଲା ନା କାନାଡ଼ାରେ ଲୋକମାନେ କାନାଡ଼ାର ଲୋକମାନେ ଚାହୁଁଥିଲେ ତାଙ୍କୁ ଇଂରେଜମାନେ ଶାସନ କରନ୍ତୁ କିନ୍ତୁ ଇଂରେଜମାନେ ସେଠି ଶାସନ ଚଳାଇ ପାରୁନଥିଲେ କାରଣ କ'ଣ ନା ସେଠାରୁ ପଳାଇ ଯିବାକୁ ସିଦ୍ଧାନ୍ତ କରି କାନାଡ଼ାବାସୀଙ୍କ ଉପରେ ସ୍ୱାଧୀନତା ଲଦି ଦେବାର ଚେଷ୍ଟା କରିଥିଲେ ହେଲା ସେମାନେ ସ୍ୱାଧୀନତା ଚାହୁଁନଥିଲେ କାନାଡ଼ାର ଲୋକମାନେ ସ୍ୱାଧୀନତା ଚାହୁଁନଥିଲେ ଇଂରେଜମାନଙ୍କଠାରୁ ସେମାନେ ଚାହୁଁଥିଲେ ଯେ ଇଂରେଜମାନେ ତାଙ୍କୁ ଶାସନ କରନ୍ତୁ ହେଲା କିନ୍ତୁ ଇଂରେଜମାନେ କାନାଡ଼ା ଉପରେ କ'ଣ ଆଧିପତ୍ୟ ବିସ୍ତାର ନ କରି କାନାଡ଼ାକୁ ଶାସନ ନ କରି କାନାଡ଼ାର ଦାୟିତ୍ୱ ସେହି ଲୋକମାନଙ୍କ ଉପରେ ଲଦି ଦେଇକି ତାଙ୍କ ସ୍ୱାଧୀନତା ତାଙ୍କୁ ଫେରାଇ ଦେଇକି ପଳାଇଲେ ଇଂରେଜମାନେ କାନାଡ଼ାର ସ୍ୱାଧୀନତା ତାଙ୍କୁ ଫେରାଇ ଦେଇକି ପଳାଇଲେ ସେ ଇଂରେଜମାନେ ଚାହୁଁନଥିଲେ କାନାଡ଼ାରେ କ'ଣ ଶାସନ କରିବା ପାଇଁ କାହିଁକି ନା ଇଂରେଜ ସରକାର 200 ବର୍ଷ ଶାସନ ଭିତରେ ଧୀରେ ଧୀରେ ଶାସନର ଦାୟିତ୍ୱ କାନାଡ଼ାବାସୀଙ୍କୁ ହସ୍ତାନ୍ତର କରି 1982 କାନାଡ଼ା ପାଇଁ ଗୋଟିଏ ସମ୍ବିଧାନ ପ୍ରଣୟନ କରି ପୁରା ସ୍ୱାଧୀନତା ଦେଇ ଶାସନ ଦାୟିତ୍ୱରୁ ମୁକ୍ତ ହୋଇଯାଇଥିଲେ ହେଲା ମାନେ ପୁରା ବାକାୟଦା ତାଙ୍କୁ 200 ବର୍ଷ ଶାସନ କଲେ 200 ବର୍ଷ ଶାସନ କରି ଧୀରେ ଧୀରେ ଶାସନ ଧୀରେ ଧୀରେ ଶାସନର ଦାୟିତ୍ୱ କାନାଡ଼ାବାସୀଙ୍କ ଉପରେ ହସ୍ତାନ୍ତର କରି ଶେଷରେ 1982 କାନାଡ଼ା ପାଇଁ ଗୋଟେ ସମ୍ବିଧାନ ସେମାନେ ପ୍ରଣୟନ କଲେ କାନାଡ଼ା ପାଇଁ ଗୋଟେ ନୂଆ ସମ୍ବିଧାନ କରିଦେଲେ କରିଦେଇକି ସେମାନେ ପୁରା ସ୍ୱାଧୀନତା ଶାସନରୁ ଦାୟିତ୍ୱ ମୁକ୍ତ ହୋଇକି ପଳାଇଲେ ଇଂରେଜମାନେ କାନାଡ଼ାରୁ ପଳାଇଲେ କାନାଡ଼ାବାସୀଙ୍କୁ ତାଙ୍କ ପଡ଼ୋଶୀ ଆମେରିକାବାସୀଙ୍କ ପରି ରକ୍ତାକ୍ତ ବିଦ୍ରୋହ କରିବାକୁ ପଡ଼ିନଥିଲା କି ଭାରତୀୟଙ୍କ ପରି ଅହିଂସା ଆନ୍ଦୋଳନ କରିବାକୁ ପଡ଼ିନଥିଲା ହେଲା ତ କାନାଡ଼ାବାସୀଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ରକ୍ତାକ୍ତ ଆନ୍ଦୋଳନ ଆମେରିକା ଭଳିଆ ରକ୍ତାକ୍ତ ଆନ୍ଦୋଳନ କରିବାକୁ ପଡ଼ିନଥିଲା କି ଭାରତ ଭଳିଆ ଅହିଂସା ଆନ୍ଦୋଳନ କରିବାକୁ ପଡ଼ିନଥିଲା ହେଲା ଆମେରିକାରେ ରକ୍ତାକ୍ତ ଆନ୍ଦୋଳନ ହୋଇଥିଲା ଇଂରେଜମାନଙ୍କ ବିରୁଦ୍ଧରେ ଏବଂ ଭାରତରେ ଅହିଂସା ଆନ୍ଦୋଳନ ହୋଇଥିଲା ଏ ଦୁଇ ପ୍ରକାର ଆନ୍ଦୋଳନ ଆଦୌ କରିନଥିଲା କାନାଡ଼ା କିନ୍ତୁ କାନାଡ଼ା ଉପରେ ସ୍ୱାଧୀନତା ଲଦି ଦେଇକି ଆପେ ଆପେ ଛାଡ଼ିକି ଇଂରେଜମାନେ ଚାଲିଯାଇଥିଲେ କାହିଁକି ବରଂ ବ୍ରିଟିଶ ଶାସକ ଅଯାଚିତ ଭାବରେ ତାଙ୍କୁ ସ୍ୱାଧୀନତା ଲଦି ଦେଇ ନିଜ ଦେଶକୁ ଫେରିଯାଇ ବହୁତ ଉଚ୍ଛ୍ୱାସ ଅନୁଭବ କଲେ ହେଲା ଉଚ୍ଛ୍ୱାସ ମାନେ ଓଃ ଶାନ୍ତି କାନାଡ଼ାକୁ ଛାଡ଼ି ଦେଇକି ଶାନ୍ତି କାହିଁକି ଦେଖ କାରଣ କାନାଡ଼ାକୁ ଯେତେବେଳେ ସେମାନେ ଶାସନ କରୁଥିଲେ ତାଙ୍କୁ ବହୁତ କଷ୍ଟ ହେଉଥିଲା କାନାଡ଼ା ଉପରେ ଶାସନ କରିବା ପାଇଁ ତା'ର କାରଣଟା କ'ଣ ଦେଖ ତା'ର କାରଣ 200 ବର୍ଷ ପୂର୍ବେ ଇଂରେଜ ଶାସକଙ୍କ ପାଇଁ କାନାଡ଼ା ଦେଶରେ କିଛି ବି ମହୁ ଫେଣା ନଥିଲା 200 ବର୍ଷ ତଳେ କାନାଡ଼ାରେ ମହୁ ଫେଣା କିଛି ନଥିଲା ମହୁ ଫେଣାର ମାନେ ଏଇଠି ମହୁ ଫେଣା ନୁହଁ ଯେମିତି ଆମ ଭାରତକୁ ଇଂରେଜମାନେ କାହିଁକି ଆସିଥିଲେ ବ୍ୟାପାର ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ କିନ୍ତୁ ଆମ ଦେଶରେ ଯେତେବେଳେ ଏତେ ଧନ ସମ୍ପତ୍ତି ସେମାନେ ଦେଖିଲେ ସୋନେ କି ଚିଡ଼ିଆ ଭାରତ ଯେତେବେଳେ ସେମାନେ ଦେଖିଲେ ଭାରତର ଏତେ ଧନ ସମ୍ପତ୍ତି ଅଛି ତାକୁ ଲୁଟି ନେବା ପାଇଁ ତାଙ୍କର କ'ଣ ଲୋଭ ହୋଇଥିଲା ସେଇ ଲୋଭରେ ସେମାନେ ଭାରତକୁ ଶାସନ କଲେ କିନ୍ତୁ କାନାଡ଼ା ଯେତେବେଳେ ଗଲେ ଶାସନ କରିବା ପାଇଁ କାନାଡ଼ାରେ କିଛି ନଥିଲା ହେଲା କାନାଡ଼ାର ଲୋକମାନଙ୍କ ପାଖରେ କିଛି ନଥିଲା ତେଣୁ କାନାଡ଼ା ଲୋକ ଚାହୁଁଥିଲେ ଯେ ଇଂରେଜମାନେ ଆମକୁ ଶାସନ କରନ୍ତୁ କିଛି ନହେଲେ କିଛି ତ ସୁବିଧା ଇଂରେଜମାନେ କରିବେ ହେଲା ଏମିତି ତ ତାଙ୍କ ପାଖରେ କିଛି ନଥିଲା ହେଲା ତେଣୁ ସେମାନେ ଚାହୁଁଥିଲେ ଇଂରେଜମାନେ ଆମକୁ ଶାସନ କଲେ କମ୍ସେ କମ୍ କିଛି ତ ସୁବିଧା ଆମ ପାଇଁ କରିବେ ହେଲା ତେଣୁ ଇଂରେଜମାନେ ଯେହେତୁ ଦେଖିଲେ ସେଠି କିଛି ନାହିଁ ଅଯଥା ଖାଲି ସେମାନେ ଲୋକ ପଠାଇକି ସେଠି ଶାସନ କରିକି ଅଯଥା ସମୟ ନଷ୍ଟ କରିବା କଥା ତେଣୁ ସେଥିପାଇଁ ସେମାନେ ଆଉ ସେଠି ଶାସନ କରିବାକୁ ଚାହିଁଲେନି ତାଙ୍କୁ ଶାସନ ଭାର ତାଙ୍କୁ ସ୍ୱାଧୀନତା ଯାଚିକି ଦେଇଦେଇକି ପଳାଇ ଆସିଲେ ଇଂରେଜମାନେ ହେଲା ଯେଉଁ ଦେଶରେ ମହୁ ନ ପାଇବ ସେଇଠି ଶାସନ କରିବ କାହିଁକି ହେଲା ତେବେ ଇଂରେଜମାନଙ୍କର ପ୍ରକୃତରେ ଇଂରେଜମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ସମଗ୍ର ବିଶ୍ୱରେ ସେମାନେ ଶାସନ କରିଛନ୍ତି କିନ୍ତୁ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ ଥିଲା ସମଗ୍ର ବିଶ୍ୱରୁ ସବୁ ଧନ ସମ୍ପତ୍ତି ଲୁଟି ନେଇକି ନିଜ ଦେଶକୁ ଚାଲିଯିବା ଏଇଟା ଥିଲା ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ସେଇଥିପାଇଁ କାନାଡ଼ାରେ ଯେହେତୁ କିଛି ନଥିଲା ତେଣୁ ସେ କାହିଁକି ବେକାର ଅଯଥା ସମୟ ନଷ୍ଟ ହିଁ ତାଙ୍କ ପାଇଁ ଲାଗିଲା ତେଣୁ ଯେଉଁ ଦେଶରେ ମହୁ ନ ପାଇବ ସେଠି ଶାସନ କାହିଁ କରିବ ହେଲା ଯେଉଁ ଦେଶରେ କିଛି ନାହିଁ ସେଠି ଶାସନ କଲେ ଲାଭ କ'ଣ ଏହା ସେମାନେ ଭାବୁଥିଲେ କାନାଡ଼ା ବହୁତ ଥଣ୍ଡା ଜାଗା କାହିଁକି କାନାଡ଼ାରେ କିଛି ନଥିଲା କାହିଁକି ନା କାନାଡ଼ା ବହୁତ ଥଣ୍ଡା ଜାଗା ଓ ତା'ର ଅଧିକାଂଶ ସ୍ଥାନ ବରଫାବୃତ କାନାଡ଼ାର ଅଧିକାଂଶ ସ୍ଥାନ ବରଫାବୃତ ଅଧିକାଂଶ ଜାଗାରେ ଖାଲି ବରଫ ହିଁ ବରଫ ହଁ ସେ ଦେଶ ବହୁତ ବିଶାଳ ଜନବସତି ବହୁତ କମ୍ କାନାଡ଼ା ଦେଶ ବହୁତ ବଡ଼ କିନ୍ତୁ ସେଠିକାର ଲୋକ ସଂଖ୍ୟା ବହୁତ କମ୍ ଯେହେତୁ ଥଣ୍ଡା ଅଞ୍ଚଳ ଅଧିକାଂଶ ସ୍ଥାନ ବରଫାବୃତ ତେଣୁ ସେଠି ଲୋକଙ୍କ ଜନସଂଖ୍ୟା ବହୁତ କମ୍ ଆଉ ମଧ୍ୟ ସେଠାରେ ବେଶୀ ଦିନ ଶାସନ କଲେ ଆମେରିକାର କୋପ ଦୃଷ୍ଟି ପଡ଼ିବା ସମ୍ଭବ ଆଉ ଗୋଟେ ଅସୁବିଧା କ'ଣ ଥିଲା ନା ଆମେରିକାର ପାଖାପାଖି ଦେଶ ହେଉଛି କାନାଡ଼ା
जदि बेसी दिन अमेरिका रे रहिबे तले कनाडा रे सॉरी भूल कहली जदि बेसी दिन इंग्रज माने कनाडा रे रहिबे तले अमेरिका रो अमेरिका धीरे धीरे शक्तिशाली हे गलाणी हां अमेरिका धीरे धीरे शक्तिशाली हे कि से तो थरे इंग्रज मानन को तोड़ी छे तांको देशरु तनु काले अमेरिका रो कोप दृष्टि इंग्रज मानन को ऊपर कनाडा रे थिबा इंग्रज मानन को ऊपर पड़िबो तनु ताकु मध्य तांकर भय थिला हला इंग्रज मानन को कानाडा रे शासन कला बेले विभिन्न प्रकार असुविधा थिला कोन ना प्रथम तो कानाडा रे किछि महु नथिला अर्थात किछि धन संपत्ति नथिला किछि सुविधा नथिला दुई रे कानाडा रे जनसंख्या बहुत कम जागा बहुत अधिका बहुत ठंडा अंचल अनेकांश अंचल बरफावृत तेणु सबु प्रकार असुविधा सेठी हला तीन रे अमेरिका रो कोप दृष्टि पड़िबार भय मध्य तांको थिला हला कारण अमेरिका भारत भळि अहिंसा आंदोलन करेनी अमेरिका रक्ताक्त आंदोलन करथिला तेणु अमेरिकार भय इंग्रज मानको सबुबेले रहिथिला सबुबेले इंग्रज मानकर अमेरिका को तांकर भय बहुत रहिथिला तेणु डरी कि से माने कनाडा को स्वाधीनता जाचिकिरी स्वाधीनता देकि पळि हला तेणु आउ मध्य सेठारे बेसी दिन शासन कले अमेरिकार कोप दृष्टि पडिबा संभव तेणु सेठु बाय बाय सुना पिला परे पळैले रक्षा हला तेणु सुना पिला भाया सेठ बाई बाई पलैले रक्षा मिल जाने भाविकी इंग्रज मैंने कानाडा छाड़ चलीगले हला जदिओ ब्रिटिश सरकार कानाडा को पूर्ण स्वाधीनता दे सारी तथापि कानाडावासी ब्रिटेन राणी को निजर राणी बोली एवं भी मानती और मान्यता दिखते है कानाडावासी इंग्रज मान को छाड़क चाहते हैं कारण एमती तो देश में बहुत असुविधा किसी धन संपत्ति ना कि सुविधा सुजोग ना है लोक संख्या बहुत कम जगह बहुत पड़ी सब खाली बरफ है तेणु से जदि इंग्रज मैंने छाड़ चलीगले तथापि से आज भी इंग्रज राणी को राणी बोली मानती मान्यता दिंती कौ मैने कानाडावासी मैंने तांकरे निर्देश रे कानाडा पाई जन गवर्नर जनरल देशर मुख्य भाव में निजुक्त हमें ठीक ऑस्ट्रेलिया देश भलिया ऑस्ट्रेलिया देश भलिया इंग्रज मानक निर्देश रे सेठी अपॉइंटमेंट हुए गवर्नर जनरल कानाडा रो गवर्नर जनरल इंग्रज मानक आदेश रे बा निर्देश रे सेठी नियुक्ति पांती जदिओ ए दुई देश रे पूर्ण गणतांत्रिक पद्धति रे निजर निर्वाचित प्रधानमंत्री द्वारा गठित मंत्रिमंडल शासन करे तथापि ए दुई देश रो मुख्य प्रेसिडेंट न होई ब्रिटेन रो राणी बा राजा हेचंती अमेरिका सॉरी ऑस्ट्रेलिया आउ कनाडा कनाडा आउ ऑस्ट्रेलिया ए दुई देश जदिओ स्वाधीन जदिओ एमानकर निजर निर्वाचन पद्धति अच्छी माने निर्वाचन करे निजर मंत्रिमंडल गढ़ी निजर प्रधानमंत्री गठित करिसेंती फिर भी एमाने तांकर प्रेसिडेंट ए देश दुई दुईटा जाक देशर मुख्य प्रेसिडेंट न है कि ब्रिटेन रो राणी ए दुई देशर मुख्य होचंती जेंते आम देशर मुख्य आम प्रेसिडेंट आम देशर राष्ट्रपति सेंती तांक देशर मुख्य होचंती ब्रिटेन रो राणी हला कानाडा रो मुख्य होचंती तांक जदियो तांकर निजर निर्वाचन अछि निजर मंत्रिमंडल अछि निजर प्रधानमंत्री अछि तथापि तांक देशर मुख्य होचंती ब्रिटेन रो राणी ऑस्ट्रेलिया रो भी सेंती जदियो तांकर निजर समस्त अछि तथापि तांक देशर मुख्य होचंती ब्रिटेन रो राणी हला आज भी से माने ब्रिटेन रो राणी को मानंती तापर कानाडा रे जते बेले फरासी माने प्रथमे प्रवेश कले से माने एते बड़ देशर घंच जंगल पहाड़ बड़ बड़ ह्रद और बरफावृत विस्तृत भूखंड सबु देखि विचलित त्रस्त हो जाते जते बेले कानाडा रे फरासी माने प्रथमे प्रवेश कले सेते बेले एते घंच जंगल बण पहाड़ बड़ बड़ ह्रद बरफावृत विस्तृत भूखंड बड़ बड़ अंचल खाली बरफ ए सबु देखिकी से माने कोन विचलित हो पड़े डरी जाते त्रस्त हो जाते डरी जाते से पुणी दुर्धस भारतीय जाति और लक्ष लक्ष जंगली मईसी से पुणी कौन है ना दुर्धस भारतीय जाति से अच्छा लक्ष लक्ष जंगली मईसी से तथापि पूर्वपटे आटलांटिक महासागर कूल में असंख्य कड़ माछ देखी और पश्चिमपट प्रशांत महासागर उपकूल में 300 फुट उच्चर फार गछ देखि से मानकु लोभ लागिथिला हला फरासी माने सेतेबेले सेठी प्रथमे गले जंगल बण पहाड़ बरफावृत अंचल ए सब देखिकी से माने डरी गले प्रथमे किंतु से मानकु लोभ कणला काहेकि फरासी माने कानाडा रे रहिले तांकु लोभ लागिला कोन लोभ लागिला ना पूर्वपटे आटलांटिक सागर रे कड़ माछ
କଡ଼ ମାଛ ତାଙ୍କୁ ଲୋଭ ଲାଗିଲା ଏବଂ ପଶ୍ଚିମ ପଟେ ପ୍ରଶାନ୍ତ ମହାସାଗର କୂଳରେ ଯେଉଁ 300 ଫୁଟ ଉଚ୍ଚର ଫାର ଗଛ ଦେଖିକି ତାଙ୍କୁ ଭାରି ଲୋଭ ଲାଗିଲା। ତା ବାଦେ ସେଠାର ଜୀବମାନଙ୍କର ମୂଲ୍ୟବାନ ଲୋମ ମଧ୍ୟ ସେମାନଙ୍କୁ ଆକୃଷ୍ଟ କରିଥିଲା। ହେଲା, ସେଠିକାର ଜୀବମାନଙ୍କର ଯେଉଁ ମୂଲ୍ୟବାନ ଲୋମ, ସେଇ ଲୋମକୁ ନେଇକି ଅନେକ ବସ୍ତ୍ର ତିଆରି କରାହେଉଛି, ତେଣୁ ସେଇଟା ଗୋଟେ ସମ୍ପଦ ଭଳି, ହେଲା, ସମ୍ପଦ ଭଳି, ତେଣୁ ସେଗୁଡ଼ିକ ସେ ଅଞ୍ଚଳର ଯେଉଁ ଜୀବମାନଙ୍କର ମୂଲ୍ୟବାନ ଲୋମ ଦେଖିକି ତାଙ୍କୁ ଲୋଭ ଲାଗିଲା, ସେଠି ରହିବାକୁ ଇଚ୍ଛା ହେଲା। ଏଇ ଲୋଭ ସେମାନଙ୍କୁ ସେଠାରେ ବାନ୍ଧି ରଖିଲା। ତେବେ ଫରାସୀମାନେ ପ୍ରକୃତରେ ଯେତେବେଳେ ପ୍ରଥମେ କାନାଡ଼ା ରହିବାକୁ ଆସିଲେ, ସେଠିକାର ପରିବେଶ ଦେଖିକି ତ ପ୍ରଥମେ ଡରି ଯାଇଥିଲେ, କିନ୍ତୁ ସେଠିକାର 3ଟା ଜିନିଷ ତାଙ୍କୁ ଭାରି ଲୋଭ ଲାଗିଥିଲା। ପ୍ରଥମେ ହେଉଛି କଡ଼ ମାଛ, ଦ୍ୱିତୀୟରେ ଫାର ଗଛ, ଏବଂ ତୃତୀୟରେ ପଶୁମାନଙ୍କର ଲୋମ। ଏତକ ସେଠିକାର ଥିଲା ସମ୍ପଦ। ଏଇତକ ସମ୍ପଦକୁ ଦେଖି ସେମାନଙ୍କ ମନରେ ଲୋଭ ଆସିଥିଲା ଏବଂ ଫରାସୀମାନେ କାନାଡ଼ାରେ ନିଜର କ'ଣ କାନାଡ଼ାରେ ରହି ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ଏଇଟା ଥିଲା ପ୍ରଥମ ପର୍ଯ୍ୟାୟ। ମୁଁ ଆଶା କରୁଛି ତୁମେ ପ୍ରଥମ ପର୍ଯ୍ୟାୟଟି ଭଲ ଭାବରେ ବୁଝିପାରିଥିବ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହି ବିଷୟଟି ଶେଷ କରିବା। ଯଦି ତଥାପି କିଛି ଅବୁଝା ରହିଛି ଏହି ପ୍ରଥମ ପର୍ଯ୍ୟାୟରେ, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।